ମାମା। ହଁ। କଣ କରୁଛ? ଏଇଠି ବସି ମୋବାଇଲ ଦେଖୁଛି। ଆଉ ଆଜି ଗୋଟେ କଣ ଆଇଟମ କଣ ଖାଇବା? ଆଜି ଚାଟ୍ କରିଦେବି, ଖାଇବ। ହଉ ହଉ, ଚାଟ୍ କରିଛି, କିନ୍ତୁ ପାମ୍ପୁଡ଼ି ଚାଟ୍ କର ଖାଇବା। ହଁ, ହଉ, କରିଦେବି ଆଉ। ହଉ ହଉ ଆଉ। ପ୍ରେସରରେ ପାଣି ଦେଇଦେବା। ବତୁରେଇ ରଖିଥିବା ମଟର ପକେଇଦବା। କାଟିକି ରଖିଥିବା ଆଳୁ ପକେଇଦବା। ଏବେ ଲୁଣ ପକେଇଦବା। ଏବେ କଭର ଦେଇ ତାକୁ ସିଝିବା ପାଇଁ ଛାଡିଦବା। ବାଟିବା ପାଇଁ ଅଦା ନେଇଯିବା। ଏବେ ରସୁଣ ପକେଇଦବା, ଧନିଆ ପତ୍ର ପକେଇ କାଟିକି ରଖିଥିବା ପିଆଜ ପକେଇଦବା। ଏବେ କଭର ଦେଇ ବାଟି ଆଣିବା। ଏବେ ତେଲ ପକେଇଦବା। ଏବେ ପିଆଜ ପକେଇଦବା। ପିଆଜକୁ ଗୋଳେଇଦବା। ଏବେ ବଟା ହେଇଥିବା ମସଲା ପକେଇଦବା। ଏବେ ଗୋଳେଇଦବା। ଏବେ ହଳଦୀ ପକେଇଦବା। ଏବେ ଲଙ୍କା ଗୁଣ୍ଡ ପକେଇଦବା। ଏବେ ଚାଟ୍ ମସଲା ପକେଇଦବା। ଏବେ ପାଣି ଦେଇ ଗୋଳେଇଦବା। ଏବେ ଟିକେ ଲୁଣ ପକେଇଦବା। ଟିକେ ମିଟ୍ ମସଲା ପକେଇଦବା। ଏବେ ମସଲାକୁ ଗୋଳେଇଦବା। ହେଇଥିବା ମଟର ପକେଇଦବା। ଆଳୁକୁ ଏବେ ହାତରେ ଏମିତି ଚକଟିକି ପକେଇଦବା। ଏବେ ତାକୁ ଗୋଳେଇଦବା। ଅଳ୍ପ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦବା। ଏବେ ଗରମ ମସଲା ପକେଇଦବା। ଏବେ ଚାଟ୍ ଗୋଟେ ପ୍ଲେଟକୁ ନେଇଯିବା। ତା ଦେହରେ ପିଆଜ ପକେଇଦବା, ଗାଜର ପକେଇଦବା, କାକୁଡ଼ି ପକେଇଦବା, ତାପରେ ସେଉ ପକେଇଦବା, ତାପରେ ମକା ପକେଇଦବା, ପୋଦିନା ଚଟଣି ପକେଇଦବା, ତେନ୍ତୁଳି ରସ ଦେଇଦବା, ଟମାଟୋ ସକ୍ସ ଦେଇଦବା, ଦହି ଦେଇଦବା। ଓ, ହେଇଗଲା, ନେ ପାମ୍ପୁଡ଼ି ଚାଟ ଖା। ହେଇଗଲା? ହଉ ଦେ ଆଉ, ମୁଁ ଟେଷ୍ଟ କରି କହୁଛି ଚାଟ୍ ଆଜି କେମିତି ହେଇଛି ଆଁ? ହଁ, ହଉ, ଖା। ଏବେ ଚାଟ୍ ପ୍ରସ୍ତୁତ ହେଇଯାଇଛି, ଟେଷ୍ଟ କରି କହିବା କେମିତି ହେଇଛି। ଚାଟ୍ ବହୁତ ଟେଷ୍ଟି ହେଇଛି। ଆଉ ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆଇଡିକି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।